ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତମ ବୟାନ ପରେ ସାରା ବିଶ୍ୱର ଜିଓ ପଲିଟିକ୍ସରେ ହଲଚଲ ସୃଷ୍ଟି ହୋଇଛି। ଯେଉଁ ଓମାନ ଦଶନ୍ଧି ଧରି ଆମେରିକା ଓ ଇରାନ ଭଳି ଦୁଇ ପରସ୍ପର ବିରୋଧୀ ଦେଶ ମଧ୍ୟରେ ଶାନ୍ତିର ଦୂତ ଭାବରେ କାମ କରିଆସିଛି, ଆଜି ସେହି ଦେଶକୁ ଟ୍ରମ୍ପ ଖୋଲାଖୋଲି ଧମକ ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟେ ଛୋଟ ଓ ଶାନ୍ତିପ୍ରିୟ ଦେଶକୁ ଏଭଳି ଧମକ ଦେବାର କାରଣ କ'ଣ? ଏହାର ମୂଳ କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହି ସାମୁଦ୍ରିକ ପଥ ବିଶ୍ୱର ତୈଳ ଯୋଗାଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଇରାନ ଓ ଓମାନ ମଧ୍ୟରେ ହୋଇଥିବା ଏକ ନୂଆ ଚୁକ୍ତି ଅନୁସାରେ ସେମାନେ ମିଳିତ ଭାବରେ ଏହି ଜଳପଥର ସୁରକ୍ଷା ଓ ସିପିଂ ଟ୍ରାଫିକକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କ ମତରେ ଏହି ମହତ୍ତ୍ୱପୂର୍ଣ୍ଣ ପଥ କୌଣସି ନିର୍ଦ୍ଦିଷ୍ଟ ଦେଶର ପ୍ରଭାବ ରହିବା ଉଚିତ ନୁହେଁ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆବ୍ରାମ ଆକର୍ଡସ। ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ଆମେରିକା ଯେଉଁ ରାଜନୈତିକ ଚାପ ସୃଷ୍ଟି କରୁଛି, ଓମାନ ଏବେ ମଧ୍ୟ ସେହି ଚୁକ୍ତିଠାରୁ ନିଜକୁ ଦୂରେଇ ରଖିଛି। ଟ୍ରମ୍ପ ଚାହୁଁଛନ୍ତି ମଧ୍ୟପ୍ରାଚ୍ୟରେ ଅଧିକରୁ ଅଧିକ ଇସଲାମିକ ଦେଶ ଇସ୍ରାଏଲ ସହ ବନ୍ଧୁତା ସ୍ଥାପନ କରନ୍ତୁ। ଓମାନର ଏହି ତଟସ୍ଥ ମନୋଭାବ ଆମେରିକାର ରଣନୀତି ପାଇଁ ଏକ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ଏହି ଧମକ କେବଳ କୂଟନୀତିଜ୍ଞ ନୁହେଁ, ବରଂ ଏହା ମଧ୍ୟପ୍ରାଚ୍ୟରେ ବଦଳୁଥିବା ସମୀକରଣର ଏକ ଅଂଶ। ଯଦି ଆଗାମୀ ଦିନରେ ଓମାନ ନିଜ ଆଭିମୁଖ୍ୟ ନ ବଦଳାଏ, ତେବେ ଆମେରିକା କ'ଣ ପଦକ୍ଷେପ ନେବ, ସେଇଟା ହିଁ ଦେଖିବାର ବାକି ରହିଲା। ଆପଣଙ୍କ ମତରେ କ'ଣ ଆମେରିକାର ଏହି ଚାପ ସାଉଦି ଆରବ ଓ ପାକିସ୍ତାନ ଭଳି ଦେଶକୁ ମଧ୍ୟ ପ୍ରଭାବିତ କରିବ? କମେଣ୍ଟରେ ଜଣାନ୍ତୁ ଏବଂ ଜିଓ ପଲିଟିକ୍ସର ଗଭୀର ବିଶ୍ଳେଷଣ ପାଇଁ ସବସ୍କ୍ରାଇବ୍ କରନ୍ତୁ।